मते जने व्यक्ति विशेष टुटु नायक तांको ना सीए मीडिया रे बाइट देले जे मनोज मिश्र को आमे बैन करू मु आज आपण मानक सामने घोषणा करूची मु सेही लोकटा को बैन करूची जीवन जाक मु तार फिल्म रे केबे अभिनय करबी नाही। इंडस्ट्री केवल कटक की भुवनेश्वर नुह इंडस्ट्री होची ओडिसा रो आम समस्त किछि लोक जो माने करि पारिबे नाही जीवन रे से माने मु अगेंस्ट रे बहुत कथा कहिबा आरंभ कले बैन भी कर देले मु जोडीबा को चाहूतली किंतु किछि लोक जो मानकर सिनेमा प्रति भल पाइबा नाही से माने आरंभ कर दिले ए कथाटा को। नमस्कार मोर एक्चुअली माने बहुत नुआ नुआ लगुच एत सब देखे कि मु गोटे कलाकार एक्चुअली आमर ओडिशावासी चाहूचंती जे आमर ओडिया सिनेमा केमिति सारा भारत रे पहुंचू सारा पृथ्वी रे पहुंचू सेहिति पाई सेही मानक स्वर को सामना को आनिबा पाई मु बहुत दिन हे गेलानी गोटे यूट्यूब माध्यम रे किछि कहिबा आरंभ करथिले सेहिते बहुत लोक जोड़ी गले किंतु किछि लोकंकर मोर कथाटा को भल लागिलाने सेमान को लागिला जे मु मोर स्वार्थ नै कि बिकॉज मोर माइंड गेम रिलीज हबार अछि सेहिति पाई मु ए सब वीडियो करिकि नाटक करूछि आ सेमाने मो अगेंस्ट वीडियो करिबा आरंभ कले गोटे से वीडियो आरंभ वाला एटु जे गोटे चैनल रे मते पचरा गला अनुभव की अरिंदम कहा को नहीं कि आपण फिल्म करिवे मु कहली बाबूसान आपण माने जदि जानिथिबे जे पृथ्वी रो सब जगह रे सब बड़ बड़ अभिनेता माने एई भले आंसर दियंती बिकॉज आमर गोटे भाईचारा अछि मते जदि पचरा जीव जे बड़ पुओ भलो कि सानो पुओ भलो मु हेई पारे मो झियो भलो बोली कहिबे मु जणंती कहंती दीटा भितरे मु केमिति पातर अंतर करबी सेहिति में आउ जणक नाटा को आजा एटा को कहंती भाईचारा मु जोडीबा को चाहूतली किंतु किछि लोक जो मानकर सिनेमा प्रति भल पाइबा नाही से माने आरंभ कर दिले ए कथाटा को जे एटा मनोज मिश्र तार पर्सनल इगो देखौची आउ सिए डिवाइड करबा को चाहूची बाबूसान अरिंदम आउ अनुभव भितरे किंतु मु सेटा को जोडीबा को चाहूतली। द्वितीय कथा हला मु सेही प्रोग्राम रे कहितिली जे सिनेमा व्यवसाय रे हमर पैसा नाही ओडिया सिनेमा व्यवसाय रे एटा मु कहे कि न कहे एटा समस्त जानि छथि जदि थांता ताहेले काहा को कहिबा को पड़ि न थांता समस्त जानि छथि जे वर्तमान ओडिया सिनेमा व्यवसाय रे पैसा नाही आउ आमे समस्त ओडिशावासी चाहू छु जे हम ओडिया सिनेमा व्यवसाय बहुत आगु को जाऊ बिकॉज बॉम्बे रे हैदराबाद रे तमिलनाडु रे इंजीनियरिंग बैकग्राउंड रु भी पिला आसिक जो अभिनय करें जानते जे आम इंजीनियरिंग कला पर भी जदि आम अभिनय करवा आम व्यवसाय भल अच्छी से आसुंच तो आमको आम व्यवसाय को स्ट्रंग करने जो मु समस्त को कहली जे चलतु आम एमती सिनेमा करवा जोटा राष्ट्रीय स्तर को पहुँच समस्ते मत विरोध कले मत कहते जे ये गोटे आसला बम्बे रु कह राष्ट्रीय स्तर राष्ट्रीय स्तर आपण माने निजे कहंतु आमे जदि कन्नड़ा सिनेमा कांतारा को आमर ओडिशा रे देखिकी हिट करिबा ताले मु जदि कहूची जे आमर ओडिया सिनेमा कर्नाटक रे केरल रे काहे की लागिवनी आ सेठी काहे की हिट हबनी सेतरे मोर भूल कोठी असला एई सब कथा किछि लोकंकु भल लागुनी जो माने मते बैन कले बाकी किंतु समग्र ओडिशा आपण माने देखुथिबे ओडिशा रो समस्तंकु ए कथाटा भल लागुची काहे की आपण मानकु गोटे बहुत इंपोर्टेंट कथा कहूची आमर जो सांस्कृतिक धरोहर अछि ओडिशा रो सेइटा जेते शीघ्र सब जगह रे पहुचिबो सेते शीघ्र आमर ओडिशा आहुरी इंप्रूव करिवो इंप्रूव इन द सेंस सेति की पॉपुलर हबो मु जदि गोपबंधुंको उपर गोटे फिल्म करिवि ताले मु तांको जन्मस्थान देखैबि मु आमर ओडिशा विषय रे कहिबि से सिनेमा जदि महाराष्ट्र गोटे लोक देखिबो ताले आमर ओडिशा विषय रे बेसी जानिबो मु सेइति में सब बेले चाहू छी जे आमर कथा आम ओडिशा कथा दुनिया देखु से कथाटा को किछि लोक जो माने करि पारिबे नाही जीवन रे से माने मो अगेंस्ट रे बहुत कथा कहिबा आरंभ कले बैन भी कर देले छाड़ंतु से कथा तापर कथा हला जे मु माइंड गेम फिल्म को संबलपुरी पश्चिम ओडिशा रे भाषा रे मु ताको डब कली मत कहले जे ये आंचलिक
କଣ କହନ୍ତି ତାକୁ ବିଭକ୍ତ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ ତେଲୁଗୁ କନ୍ନଡ଼ରେ କରୁଛନ୍ତି, ସେ କଣ ଭାରତକୁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି? ଆଜିକା ଡେଟ୍ରେ ମୁଁ ଯଦି ଆମର ଗୋଟେ ରାଜ୍ୟର କିମ୍ବା ଅନ୍ୟ ଦେଶର ମୁଖ୍ୟ ଯଦି ଆସନ୍ତି ଅନ୍ୟ ଦେଶକୁ, ସେଇ ଦେଶର ହିସାବରେ ସେମାନେ ଆସିକି କହନ୍ତି ନମସ୍କାର, ମନେ କରନ୍ତୁ ଜାପାନର ପ୍ରେସିଡେଣ୍ଟ ଯଦି ଆମ ପାଖକୁ ଆସିବା ସହ ଯଦି ନମସ୍କାର ଆମର ହିନ୍ଦୀରେ କହିବେ, ଆମକୁ କେତେ ଖୁସି ଲାଗେ। ଯଦି ଆମକୁ ସେଇ କଥାରେ ଖୁସି ଲାଗୁଛି, ତାହେଲେ ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୋଷ୍ଟଲି ଓଡ଼ିଶାରେ ଦୁଇ ପ୍ରକାର, ଗୋଟେ ବରହମପୁର ସେପଟେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ଭାଷା କହନ୍ତି, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଭାଷା କହନ୍ତି। ମୁଁ ଯଦି ଜଲ୍ଦି ଜଲ୍ଦି ସମ୍ବଲପୁରୀ କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରପର ସମ୍ବଲପୁରୀ ଭାଷା ବୁଝିପାରୁନଥିବା ଲୋକଙ୍କୁ ସେ କଥା ବୁଝା ପଡ଼ିବ। ଆମର ଏଠି ବହୁତ ଗାଁ ଅଛି ଯେଉଁଠି ଲୋକମାନେ ପ୍ରପର ଓଡ଼ିଆ କହିଲେ ବୁଝିପାରନ୍ତି, ସେଥିରେ ମୋର ଦୋଷ ନୁହଁ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯେଉଁମାନେ ଆମର ଏଠି ଦେଖନ୍ତୁ 100 ମିଲିୟନ 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ ଚ୍ୟାନେଲରେ ଯାଉଛି, ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ୍ କ'ଣ କଲି? ଏମାନେ ଜାଣିନାହାନ୍ତି ଯେ କେରଳରେ ଗୋଟିଏ ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। କେରଳରେ ଯୋଉଠି ଯିଏ ସିନେମା କରିବାକୁ ଚାହେଁ ସେଇଠି ସିନେମା ହୁଏ। କାଲି ବଲାଙ୍ଗୀରରେ ବି ହବ ଗୋଟେ ସିନେମା ଇଣ୍ଡଷ୍ଟ୍ରି ତ ନୁହଁ, ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର, ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟର ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି, କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମତେ ସେମାନେ ରାଗି ଯାଇଛନ୍ତି। ଆହୁରି ଗୋଟେ କାରଣ, ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ, ମନୋଜ ମିଶ୍ର ଇଗୋଇଷ୍ଟ, ଅଫକୋର୍ସ ମୁଁ ଇଗୋଇଷ୍ଟ। କୋଉଥିପାଇଁ ଇଗୋଇଷ୍ଟ? ମତେ ଯଦି ଜଣେ ବାହାରେ ପଚାରିବ ଯେ ଓଡ଼ିଆ ସିନେମା ତିଆରି ହୁଏ କି ବୋଲି, ମତେ ମୋର ଇଗୋ ପ୍ରୋବ୍ଲେମ ହବନି। ମତେ ଯଦି ପଚରାଯିବ ରଙ୍ଗବତୀ ଗାଇଥିବା ସିଙ୍ଗର ପଦ୍ମଶ୍ରୀ ପାଇଛନ୍ତି, ଯଦି ମତେ ପଚରାଯିବ ସମ୍ବଲପୁରୀ ଗୀତ କ'ଣ, ମତେ ମୋର ଇଗୋ ହବନି? ଆଉ ସିନେମା ଗୋଟେ ଏମିତି ମାଧ୍ୟମ, ଯୋଉ ମାଧ୍ୟମ ଆମର କଲଚରକୁ, ଆମର ସମସ୍ତଙ୍କର ପରିବେଶକୁ ବହୁତ ଜଲ୍ଦି ବହୁତ ଶୀଘ୍ର ସାରା ଭାରତରେ ପହଞ୍ଚେଇବାର ଦମ୍ ରଖୁଛି। ମୁଁ ଏତିକି କହିବି ଯେ ଏଇ ଯୋଉ ହେଇଛି କିଛି ହେଇନାହିଁ, କେମିତି ପ୍ରଡ୍ୟୁସର ମାନଙ୍କର ସିନେମା ହଲ୍ରେ ପହଞ୍ଚିବ, ଆଉ ଏଇ ଯୋଉ ମଝିରେ ଯୋଉ ଲୋକମାନେ ଅଛନ୍ତି ଯୋଉମାନେ ସିନେମା ହଲ୍ରେ ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କ ସହିତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି କଥା ହୁଅନ୍ତୁ। ପ୍ରତ୍ୟେକ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସରର ସିନେମା ଗୋଟିଏ ମାସ ହଲ୍ରେ ପଡ଼ିବା ଦରକାର। ସେ ସିନେମା 40% ଅତିକମ୍ରେ ଗ୍ୟାରେଣ୍ଟିରେ ଯଦି ପ୍ରଡ୍ୟୁସର ନ ଲଗେଇଲା, ସିଏ ବାହାର କରିବେ। କିନ୍ତୁ ଯୋଉ ସିନେମା ଚାଲିଥିବ, ହଠାତ୍ ଦୀପାବଳି ଆସିଲା, ଶାହରୁଖ ଖାନଙ୍କ ଫିଲ୍ମ ଆସିବ, ଆମ ଓଡ଼ିଆ ସିନେମା ବାହାରିଯିବ। ଅନ୍ୟ ରାଜ୍ୟରେ ହୁଏନି ଆଜ୍ଞା, ମତେ କହିବେ କିନ୍ତୁ ଏମିତି ହୁଏ ବୋଲି, ସେମାନେ ବଡ଼ ବଡ଼ କଥା କହିଦେବେ, କିନ୍ତୁ ମୁଁ ଜାଣିଛି ଏମିତି ହୁଏନି। ଯଦି ଏମିତି ହଉଥାନ୍ତା, ତାହେଲେ ମହାରାଷ୍ଟ୍ରର ସିନେମା ଧୀରେ ଧୀରେ ଏତେ ଆଗକୁ ଯାଇନଥାନ୍ତା। ଆଜି ମହାରାଷ୍ଟ୍ରର ସିନେମା 100 କରୋଡ଼ ବିଜନେସ୍ କଲାଣି। ଗୋଟେ ସମୟରେ ମହାରାଷ୍ଟ୍ରର ସିନେମା କ'ଣ ଥିଲା ଆପଣମାନେ ବି ଜାଣିଛନ୍ତି, ବମ୍ବେ ଭଳିଆ ସହରରେ ତାଙ୍କର ମହାରାଷ୍ଟ୍ରର କ୍ୟାପିଟାଲ ଥାଇକି ବି ସେମାନଙ୍କର ସିନେମା କିଛି ନଥିଲା। ଯୋଉଦିନ ସେମାନେ ସରକାର ତାଙ୍କ ସହିତ ମିଶିଲେ, ଗୋଟେ ପଲିସି ତିଆରି କଲେ ଯେ ନାଇଁ, ସିନେମା ହଉଛି ଦର୍ଶକମାନଙ୍କ ପାଇଁ, ଆଉ କ୍ରିଏଟିଭ ଆର୍ଟ କଥାଟା ମୁଁ ହେଲି ଯଦି ସିନେମା ବନେଇବା ଲୋକ, ଦେଖିବା ଲୋକ ତ ଆପଣମାନେ ନା, ଆପଣମାନଙ୍କ ପାଖରେ ଯଦି ମୋ ସିନେମା ନ ପହଞ୍ଚିଲା, ତାହେଲେ ଦେଖିବ କିଏ? ବାସ୍ ଏଇଟା ହଉଛି ମୋର କଥା। ଆଉ ଯୋଉ ବ୍ୟାନ୍ କଥାଟା ରହିଲା, ମତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡିଆରେ ବାଇଟ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ, ସିଏ ମତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲ୍ରୁ ଓହ୍ଲେଇ ଗଲାଣି।
ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି ବର୍ତ୍ତମାନ, ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରା ଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା, ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ଧନ୍ୟବାଦ।